ଈଶ୍ୱରଙ୍କ ବାକ୍ୟର ଗୋଟିଏ ପୁସ୍ତକ ସେହି ଦୁଷ୍ଟ ନେତାମାନଙ୍କୁ ବର୍ଣ୍ଣନା କରେ ଯେଉଁମାନେ ଈଶ୍ୱରଙ୍କୁ ଓ ତାଙ୍କ ଅଭିଷିକ୍ତଙ୍କୁ ସଫଳ ଭାବରେ ବିରୋଧ କରିପାରିବେ ବୋଲି ଭାବିଥିଲେ। ଗୀତ ରଚକ ଦାଉଦ ଏହା ଦର୍ଶାଇଥିଲେ ଯେ ସଦାପ୍ରଭୁ ସେମାନଙ୍କୁ ପରିହାସ କରିବେ। ଜଣେ ଲେଖକ ସେ ଲେଖନ୍ତି, 30 ଜଣ ରୋମିଓ କର୍ମଚାରୀମାନଙ୍କ ମଧ୍ୟରୁ ଜଣେ କିଛି ନୃଶଂସ କାର୍ଯ୍ୟ କରିବା ପରେ ପାଗଳ ହୋଇଯାଇଥିଲା। ଜଣକୁ ତାର ନିଜର ପୁତ୍ର ହତ୍ୟା କରିଥିଲା, ଆଉ ଜଣେ ଅନ୍ଧ ହୋଇଯାଇଥିଲା, ଅନ୍ୟ ଜଣେ ପାଣିରେ ବୁଡ଼ି ଯାଇଥିଲା, ଜଣେ ଫାଶୀ ପାଇଥିଲା, ଆଉ ଜଣେ ଗୋଟିଏ ଶୋଚନୀୟ କାରାଗାରରେ ମୃତ୍ୟୁବରଣ କରିଥିଲା। 2 ଜଣ ଆତ୍ମହତ୍ୟା କରିଥିଲେ, 5 ଜଣଙ୍କୁ ସେମାନଙ୍କ ନିଜର ଲୋକମାନେ କିମ୍ବା ଦାସମାନେ ହତ୍ୟା କରିଥିଲେ, ଆଉ 5 ଜଣ ଅତି ଶୋଚନୀୟ ଓ ଯନ୍ତ୍ରଣାପୂର୍ଣ୍ଣ ମୃତ୍ୟୁଭୋଗ କରିଥିଲେ। ପୁଣି ଅନ୍ୟମାନେ ହୁଏତ ଯୁଦ୍ଧକ୍ଷେତ୍ରରେ କିମ୍ବା ବନ୍ଦୀ ହେବା ପରେ ମୃତ୍ୟୁବରଣ କରିଥିଲେ। ଆଉ ଏମାନଙ୍କ ମଧ୍ୟରେ ଥିଲେ ଧର୍ମଦ୍ରୋହୀ ଜୁଲିଆନ। କୁହାଯାଏ ଯେ ତାଙ୍କର ସମୃଦ୍ଧିର ଦିନଗୁଡ଼ିକରେ ସେ ନିଜର ବର୍ଚ୍ଛାକୁ ସ୍ୱର୍ଗ ଆଡ଼କୁ ଦେଖେଇ ଈଶ୍ୱରଙ୍କର ସେହି ପୁତ୍ରଙ୍କ ପ୍ରତି ଅବଜ୍ଞା ପ୍ରଦର୍ଶନ କରିଥିଲେ, ଯାହାଙ୍କୁ ସେ ସାଧାରଣ ଭାବରେ ଗାଲିଲିଓ ବୋଲି ଡାକୁଥିଲେ। ମାତ୍ର ଯେତେବେଳେ ସେ ଯୁଦ୍ଧରେ କ୍ଷତବିକ୍ଷତ ହେଲେ ଓ ସବୁକିଛି ତାଙ୍କ ପାଇଁ ଶେଷ ହୋଇଯାଇଛି ବୋଲି ଦେଖିଲେ, ସେତେବେଳେ ସେ ଚିତ୍କାର କରି କହିଥିଲେ, ହେ ଗାଲିଲିଓ, ତୁମେ ବିଜୟୀ ହୋଇଅଛ। ପାପୀମାନଙ୍କ ପ୍ରତି ଈଶ୍ୱରଙ୍କର ପରିହାସ କୌଣସି ଥଟ୍ଟାର ବିଷୟ ନୁହେଁ। ଗୀତରଚକ ଦାଉଦ ଲେଖିଛନ୍ତି, ପୁତ୍ରଙ୍କୁ ଚୁମ୍ବନ କର, ନୋଇଲେ ସେ କ୍ରୁଦ୍ଧ ହେବେ ଓ ତୁମ୍ଭେମାନେ ପଥରେ ବିନଷ୍ଟ ହେବ, କାରଣ ଶୀଘ୍ର ତାହାଙ୍କର କ୍ରୋଧ ପ୍ରଜ୍ୱଳିତ ହେବ। ମନେ ରଖନ୍ତୁ, ଈଶ୍ୱର ନିଜର ସିଂହାସନରେ ବସି ବଡ଼ ଛୋଟ ସମସ୍ତଙ୍କର ବିଚାର କରନ୍ତି। ପୁଣି ଯେଉଁମାନେ ତାଙ୍କୁ ଅବଜ୍ଞା କରନ୍ତି ସେମାନଙ୍କ ଉପରେ ତାଙ୍କର ଦଣ୍ଡ ଆସେ। ପାପ ସହିତ ଖେଳିବାର ଅର୍ଥ ଦଣ୍ଡ ସହିତ ଖେଳିବା।